ଆଡମିଶନ ଫର ସିଲେକ୍ସନ ଘଟଣାରେ ପୀଡ଼ିତାଙ୍କୁ ନ୍ୟାୟ କେବେ? ସରପଞ୍ଚକୁ ବାନ୍ଧି ଚୁପ୍ ବସିଛି ପୋଲିସ। ଅନ୍ୟ ଅଭିଯୁକ୍ତଙ୍କ ଗିରଫଦାରୀ କେବେ? ଥାନାର ସିକ୍ରେଟ ରୁମ୍ରେ ବସି ମାଡ଼ ମାରିଥିବା ଅଭିଯୁକ୍ତମାନଙ୍କ ବିରୋଧରେ ପୋଲିସ କେବେ ନେବ କାର୍ଯ୍ୟାନୁଷ୍ଠାନ? ବହୁ ଚର୍ଚ୍ଚିତ କଳାହାଣ୍ଡି ଏମ୍ ରାମପୁର ଥାନା ସାଲେପାଲି ପଞ୍ଚାୟତର ବିଜୁ ପକ୍କା ଘର ପାଇଁ ଯୁବତୀଙ୍କୁ ରିଲେସନ ରଖିବା ପାଇଁ ସରପଞ୍ଚ ଅଫର ଦେବା ଘଟଣା। ନ୍ୟାୟ ପାଇଁ ଯୁବତୀ ଜଣକ ଏମ୍ ରାମପୁର ଥାନାରେ ଅଭିଯୋଗ କରିଥିଲେ। ତେବେ ଗତ 18 ତାରିଖରେ ଏତଲା ଦେବାକୁ ଯାଇଥିବା ବେଳେ ଥାନାରେ ପଶି ଯୁବତୀଙ୍କୁ ଚପଲରେ ପିଟିଥିଲେ 20-30 ଜଣ ଯୁବକ ଯୁବତୀ। ଘଟଣା ପଛରେ ସରପଞ୍ଚଙ୍କ ସମର୍ଥକ ଓ ଶାସକ ଦଳର କିଛି କର୍ମୀ ଥିବା ଯୁବତୀ ଜଣକ ଅଭିଯୋଗ ଆଣିଥିଲେ। ଏହି ଘଟଣାରେ ପୋଲିସ ସରପଞ୍ଚଙ୍କୁ ଗିରଫ କରିଛି। ସେହିପରି ଆକ୍ରମଣ ଅଭିଯୋଗରେ ପୋଲିସ 2 ଜଣଙ୍କୁ ଗିରଫ କରିଛି। ତେବେ ଅନ୍ୟ ଅଭିଯୁକ୍ତଙ୍କ ଗିରଫଦାରୀ କେବେ, ତାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପୀଡ଼ିତା। ଅନ୍ୟ ଅଭିଯୁକ୍ତମାନେ ଗିରଫ ହୋଇନଥିବାରୁ ନିଜକୁ ସୁରକ୍ଷିତ ମଣୁନାହାନ୍ତି ଯୁବତୀ। ମୋର ଘରେ ଯେତେବେଳେ ମୁଇଁ ଘରେ ରହୁଛେ ସେତେବେଳେ ମୋର ଘରେ ସମସ୍ତେ ପିଛା କରୁଛନ୍, ମାନେ ସବୁଆଡ଼େ ନଜର ଅଛି। ମୁଇଁ କାଲି ଯେମିତି ବାହାରେ ଥିଲି, ଟିକେ ଜଷ୍ଟ ଖାଲି ଛିଡ଼ା ହେଇଥିନି, ସେତେବେଳେ ଲୋକ 2-3ଟା ଆସିଥିଲେ ଆଉ ମୋତେ ପୁରା ସେମାନେ ଦେଖ୍ବାର୍ ଲାଗି ମାନେ ମାରବାର୍ ଲାଗି ସାଥ ଟ୍ରାଏ କରୁଥିଲେ। ବଟ୍ ସେତେବେଳେ ମୋର ବାପା ଦେଖା ପାଇଲେ ଆଉ ମୋତେ ନେଇ ଆସିଲେ। ମୋତେ ପୋଲିସ ପ୍ରୋଟେକ୍ସନ ଦରକାର। ଦେନ୍ ଏସବୁ କାଣା ଯେନ୍ତାକି ମାନେ ସବୁ ଖୋଲା କାଁଜି ବୋଲୁଛନ୍, ଏତେ ଟାଇମ୍ ହେଲାନେ ସେମାନେ କାଁ ଜିନି ଧରାଯିବା? ମୋତେ ନିଆଁ ଦେବା ଦେବେ କି ନାଇଁ? ଆଇନ କାଣା କରୁଛନ୍ ଏତେ ଟାଇମ୍? ତ ଆମେ November 19 ଦିନ କେସ୍ ଦେଇଥିଲୁ, ସେଇ ଦିନ ହିଁ ଆକ୍ରମଣ ହେଲା। ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ମୁଁ ଷ୍ଟେଟମେଣ୍ଟ ଦେଇ ଆସୁଛି, କିନ୍ତୁ ଏବେ ପର୍ଯ୍ୟନ୍ତ ପୋଲିସ କାହିଁକି 2 ଜଣଙ୍କୁ ଗିରଫ କରିଛନ୍ତି? ସେ କ'ଣ ଅନ୍ୟ କୌଣସି ଅପରାଧୀର ଆଉ ଟେର ପାଉନାହାନ୍ତି କି ଆଗକୁ ଆଉ ସେମାନଙ୍କୁ ଆଉ ଗିରଫ କରାଯାଇ ପାରିବ ନାହିଁ? ପୋଲିସ କିଛି କହନ୍ତୁ, ୟା ବିଷୟରେ ମୁହଁ ତ ଖୋଲନ୍ତୁ। ଆମେ ତ ବାରମ୍ବାର କହିଛୁ, ସେ ପୀଡ଼ିତା ନିଜେ ବି ବୟାନ ଦେଇଛନ୍ତି କି ତାଙ୍କ ଉପରେ ଆକ୍ରମଣ ହେଲା, ତାଙ୍କୁ ବଞ୍ଚାଇବାକୁ ଯେ ମୋ ଉପରେ ଆକ୍ରମଣ ହେଲା, ଏଇଟା ପୋଲିସର କୋଉ ପ୍ରକାର ତଦନ୍ତ? ବିଜୁ ପକ୍କା ଘର ଯୋଗାଇ ଦେବା ପାଇଁ ଯୁବତୀଙ୍କୁ ଶାରୀରିକ ସମ୍ପର୍କ ରଖିବା ପାଇଁ ଅଫର ଦେଇଥିଲେ ବିଜେଡିର ପ୍ରଭାବଶାଳୀ ନେତା ତଥା ସରପଞ୍ଚ ରମେଶ ଚନ୍ଦ୍ର ସାହୁ। ଏନେଇ ପୀଡ଼ିତା ଜଣକ ବଦନପୁର ରାମପୁର ଥାନାରେ ଅଭିଯୋଗ କରିଥିଲେ। ପୀଡ଼ିତାଙ୍କ ବାପା ମା ବାହାରେ ଦାଦନ ଖଟିବାକୁ ଯାଇଥିଲେ ଓ ଘରେ ଝିଅମାନେ ଏକୁଟିଆ ରହୁଥିଲେ। ଏହାର ସୁଯୋଗ ନେଇ ସରପଞ୍ଚ ଜଣକ ଏଭଳି ଅଫର ଦେଇଥିବା ଅଭିଯୋଗ ହୋଇଛି। ନିହାତି ଆମକେ ସିକ୍ୟୁରିଟି ଦରକାର, ଆର କାଲି ଆଜି ଗଲା ସନ୍ଧ୍ୟା ରାତିରେ ବି 2 ଜଣ ଆସିକରି ମୋର ପିଛାର ତରାରେ ଶୁଣୁଥିଲେ। ଲାଇଟ୍ ବାପା ଲାଇଟ୍ ଟିକେ ଇଆଡ଼େ ବୁଲତ ବୋଲି କହିବା ମୋର ଝିଅ ଯେତେ ବେଲେ ମୁଇଁ ଏନ୍ତା କରି ଲାଇଟ୍ ମାରିଦେଲାକେ ପଳେଇ ଗଲେ ଆଜ୍ଞା, ଚିହ୍ନି ନେଇ ପାରି ନର୍ଦି ପଳେଇ ଗଲେ। ମୋତେ ସୁରକ୍ଷା ଦରକାର, ମୋର ଝିଅ ପୁଅକୁ ସୁନ୍ଦର ଭାବରେ ରଖବାର ଦରକାର, ରାତି ବହୁତ ଡର ଲାଗୁଛେ ସାର୍, ଆର ନିହାତି ଆମକେ ସିକ୍ୟୁରିଟି ଦରକାର। ବିଜେଡି ନେତାଙ୍କ କଳା କାରନାମା, ସରକାରୀ ଯୋଜନାରେ ଘର ଦେବା ପାଇଁ ରିଲେସନର ଅଫର, ଆଉ ଏହାକୁ ନେଇ ସ୍ୱର ଉଠାଇଲେ ପୀଡ଼ିତାଙ୍କୁ ମାଡ଼ ମାରୁଛନ୍ତି ସମର୍ଥକ। କଳାହାଣ୍ଡିରୁ ଯଶବନ୍ତ ଧାଙ୍ଗଡ଼ମାଝୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।